34 ଲକ୍ଷ ଲୋକଙ୍କୁ ସେ ଦେଇଛନ୍ତି। ମୁଁ ପ୍ରଥମେ ତାଙ୍କୁ ଅଭିନନ୍ଦନ ଜଣାଉଛି। ନବୀନ ବାବୁ, ତମେ ଯଦି ମୁଖ୍ୟମନ୍ତ୍ରୀ ହେଇଛ, ଭୋଟ ପୂର୍ବରୁ କାଳିଆକୁ ଦେଇ ପଇସା, ରାଜ୍ୟ ସରକାର ଗରିବ ଲୋକଙ୍କ ପଇସାକୁ ଦେଇ କାଳିଆ ଯୋଜନା ପଇସା ଦେଲ ଆଡ଼ଭାନ୍ସ, ମୁଖ୍ୟମନ୍ତ୍ରୀ ହେଇ ବସିଛ। ଏଇନା ମୁଖ୍ୟମନ୍ତ୍ରୀ ହେଇ ତମେ ବସିଛ, ମୁଣ୍ଡ ଉପରେ ପିପିଲି ନିର୍ବାଚନ, ବାଇ ଇଲେକ୍ସନ, ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ, କୋଅପରେଟିଭ ଭୋଟ, ମୁଣ୍ଡ ଉପରେ କାଳିଆ ଯୋଜନା ଛାଡ଼ିଦେଲ। କାଳିଆ ଯୋଜନାରେ 90% ଲୋକ ହେଉଛନ୍ତି ଆପଣଙ୍କ ୱାର୍କର, 10% ଗରିବ ଜନସାଧାରଣ, ଆଦିବାସୀ ହରିଜନ, କିଛି ଚାଷୀ ଚାଷୀ 90% କ୍ଷେତ୍ରରେ ନାହାନ୍ତି। ତୁମ ୱାର୍କର ଦେଲ ଭଲ କଲ, ଏ ଆମ ଓଡ଼ିଆ, କେଉଁ ଗୁଡ଼ା କାହାର କ'ଣ ଗୁଡ଼ା ବଳି ପଡ଼ିଛି ଯେ, କେଉଁ ଗୁଡ଼ା ବଳକା ଅଛି ଯେ, ଏ ଅଭାବ ଭିତରେ ସମସ୍ତେ ଅଛି, କିଛି ପାଇଗଲେ ଧନ୍ୟବାଦ, କିନ୍ତୁ ଆଉ ଦେଇଦିଅ କିଛି, ତୁମ ଲୋକ ପାଇଗଲେ ଆମ ଲୋକ କିଛି ପାଇଯାଆନ୍ତୁ, ଲୋକ ସମ୍ବାଦ ହେ, ତୁମର ଆମର କିଛି ନାହିଁ, ଜୀବନ ଗୋଟିଏ, ସମସ୍ତେ ଆଉଟୁ ପାଉଟୁ ହେଉଛନ୍ତି। ତୁରନ୍ତ ଇଲେକ୍ଟ୍ରି ବିଲ୍, ତେଲ ଦର କମେଇ ଦିଅ, ଖାଇବା ତେଲ, ଡାଲି, ଖାଦ୍ୟ, ପନିପରିବା, ଡିଜେଲ କମେଇ ଦିଅ, ମୋଦି କମେଇବନି, ତାକୁ ତୋଳିବାକୁ ପଡ଼ିବ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଧୋକାଇତ କରିକିରି ସେ ଲୁଟୁଛି ଲୋକଙ୍କୁ ସବୁ। ମୁଁ ସାରେ ଯିବା ପାଇଁ ଚାହୁଁନି, ଆପଣ ଭଦ୍ରଲୋକ ତୁରନ୍ତ ଏ ଗରିବ ଲୋକଙ୍କୁ ଦରଦାମରୁ ଟିକେ ବଞ୍ଚା, ସବସିଡ଼ି ଆକାରରେ ଡିଜେଲ ପେଟ୍ରୋଲକୁ 20 ଟଙ୍କା ଲେଖା ଦେଇ ଆମକୁ ଟିକେ କମେଇ ଦିଅ, 70-80 କି ନେଇଆସ, ତାହେଲେ ରାଜ୍ୟର ବିକାଶ ହେବ, ଆମେ ସମସ୍ତେ ସହଯୋଗ କରିବୁ।